ଗୋଟିଏ ଜାହାଜକୁ ସମ୍ପୂର୍ଣ୍ଣ ସମୁଦ୍ର ମଧ୍ୟ ବୁଡ଼ାଇ ପାରିନଥାଏ ଯେଉଁ ପର୍ଯ୍ୟନ୍ତ ଜାହାଜ ନିଜ ଭିତରକୁ ସମୁଦ୍ରର ପାଣି ଆସିବାକୁ ଦିଏ ନାହିଁ। ସେହିପରି ଆପଣ ମଧ୍ୟ ସମ୍ପୂର୍ଣ୍ଣ ହାରିପାରିବେ ନାହିଁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନେଗେଟିଭ ଚିନ୍ତାଧାରା ନିଜ ଭିତରକୁ ଆସିବାକୁ ଦେଇନାହାନ୍ତି। ଏବେକା ଯୁଗରେ ଭାବିଚିନ୍ତି ଅଭିମାନ କରନ୍ତୁ, କାରଣ ଲୋକ ମନେଇବା ବଦଳରେ ଛାଡ଼ିକି ଚାଲିଯିବା ଅଧିକ ପସନ୍ଦ କରନ୍ତି। ସତ୍ୟତା ଓ ଭଲକୁ ଖୋଜିବାରେ ପୁରା ଦୁନିଆକୁ ଖୋଜି ନିଅ। ଯଦି ଏହା ତୁମ ଭିତରେ ନାହିଁ ତ ତୁମକୁ କେଉଁଠି ବି ମିଳିବ ନାହିଁ। ସମ୍ପର୍କ କେବେ ହଠାତ୍ ଭାଙ୍ଗି ନଥାଏ, ସମ୍ପର୍କ ତ ଧୀରେ ଧୀରେ ଭାଙ୍ଗିଯାଏ। ବାସ୍ ଆମକୁ ହଠାତ୍ ଜଣା ପଡ଼ିଥାଏ। ସେଥିପାଇଁ ଯାହାକୁ ତୁମେ ଭଲ ପାଉଛ ତାକୁ ମୁକ୍ତ ଛାଡ଼। ଦେଖିବ ଯଦି ସିଏ ବି ତୁମକୁ ଭଲ ପାଉଥିବ ସେ ତୁମ ସହ ହିଁ ରହିବ। ଜୀବନରେ ଯାହା ବି ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଆଶା ଛାଡ଼ନ୍ତୁ ନାହିଁ। କାହିଁକି ନା ବିନା ଆଶାରେ ମଣିଷ କେବେ ବି ଉନ୍ନତି କରିପାରେ ନାହିଁ। ଯଦି ନିଜେ ସତ୍ ପଥରେ ଅଛ, ନିରବତାର ସହ କାମ କରିଚାଲ। କୁଟକପଟ ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦେଇ କର୍ମ କରିଚାଲ। ସମୟ ହିଁ ସେମାନଙ୍କୁ ଉଚିତ ଜବାବ ଦେବ। ଜୀବନ ଏବଂ ସମୟ ଦୁହେଁ ଶିକ୍ଷା ଦେଇଥାନ୍ତି। ଜୀବନ ଶିଖାଏ ସମୟକୁ କିପରି ଉପଯୋଗ କରିବା ଏବଂ ସମୟ ଶିଖାଏ ଜୀବନର ପ୍ରକୃତ ମୂଲ୍ୟ କ'ଣ। ଜୀବନରେ ଭଲ କାର୍ଯ୍ୟରେ ଏପରି ବ୍ୟସ୍ତ ହୋଇଯାଆନ୍ତୁ ଯେପରି ପଶ୍ଚାତାପ, ଦୁଃଖ, ଘୃଣା ଆଉ ଭୟ ପାଇଁ ଆପଣଙ୍କ ଜୀବନରେ ସମୟ ହିଁ ନଥିବ। ନିଜ କର୍ମ ଉପରେ ଭରସା ରଖନ୍ତୁ, ରାଶି ନକ୍ଷତ୍ର ଉପରେ ନୁହେଁ। କାରଣ ଗୋଟିଏ ସମାନ ରାଶି ଭଗବାନ ଶ୍ରୀରାମ ଆଉ ରାବଣର ମଧ୍ୟ ଥିଲା, କିନ୍ତୁ ପରିଚୟ ସେମାନଙ୍କୁ ନିଜ କର୍ମ ହିସାବରେ ହିଁ ମିଳିଥିଲା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।